ସ୍ତୁତି ଚିନ୍ତାମଣି ଦ୍ୱାଦଶ ବୋଲି। ଭରସା କରିଛି ନ ଜାଣଇ କିଛି ମୁହିଁ ବଡ଼ ଅପରାଧୀ, ଦୟାକରି ମତେ ଉଦ୍ଧରି ଧରିବେ ପ୍ରଭୁ କରୁଣା ବାରିଧି। ଅନ୍ୟ ନାହିଁ ଚିତ୍ତ ନାମ ବ୍ରହ୍ମେ ରତ ଦର୍ଶନ ମାତ୍ର କରିଛି, ସ୍ୱାମୀ ରଖ ବୋଲି ମୁଁ ଯେ ଦିବାନିଶି ଡାକୁଅଛି। ଘନେ ଚାହିଁ ଆଶା ଶୂନ୍ୟରେ ଭରସା ଯେସନେ ଚାତକ ପକ୍ଷୀ, ମନେ ଯାହା ପାଞ୍ଚେ ଡାକି ଡାକି ଉଚ୍ଚେ କଣ୍ଠ ଯାଉଅଛି ସୁଖୀ। ପବନକୁ ବାନ୍ଧି ପ୍ରକୃତିକୁ ଛନ୍ଦି ଅନୁକ୍ଷଣେ ଧ୍ୟାନ ଯୋଗ, ଅନାଥର ନାଥ କରୁଣା କଲେ ମୁଁ ଲଭି ବଇ ସୁଖ ଭୋଗ। ଅନ୍ତର ବେଦନା ଅଛି କି ନ ଜଣା ବୁଝାଇ କହିବି କାହା, ନିରେଖ ପ୍ରାଣୀକି ନିରାପକ୍ଷ କଲେ କେ ହୋଇବ ପ୍ରଭୁ ସାହା। ଉଡୁଅଛି ବାନା ମହାଶୂନ୍ୟ ସିନା ସଞ୍ଚରିଛି ତିନି ପୁରୀ, ଆତଙ୍ଗ ମନେ ଦୃଢ଼େ ଚିନ୍ତି ପାରିଲେ ପଙ୍ଗୁ ଲଙ୍ଘି ଯିବେ ଗିରି। ବଡ଼ ପ୍ରଭୁ ବୋଲି ଭରସା କରିଛି ଅନ୍ୟ ନାହିଁ ମତେ ରକ୍ଷ, ଲାଭହାନି କଥା ବୁଝିବେ ସର୍ବଥା ଘୋଟି ଯାଉଛି ସନ୍ତାପ। କହୁଅଛି ଏତେ ନରଖ ଏ ମର୍ତ୍ତେ ଶ୍ରୀହସ୍ତେ ପକାଅ ମାରି, ଦଣ୍ଡୁଅଛ କେତେ ଭଣ୍ଡୁଚ କି ମର୍ତ୍ତେ ଅନାମିକା ବ୍ରହ୍ମ ହରି। ବୋଲାଅ ହରତା କରତା ବିଧାତା ଭକ୍ତବାନା ପରା ବହୁ, ମୋ ବାଞ୍ଛା ସକଳ ହେଉଛି ବିଫଳ ଏଡ଼େ ପ୍ରଭୁ ଥାଉ ଥାଉ। ମାୟା ମୋହେ ପଡ଼ି ସିନ୍ଧୁ ଜଳେ ବୁଡ଼ି ସଢ଼ି ଲଇଁ ଦିନୁ ଦିନ, ମନ ସିନା ଜାଣେ ଅନ୍ତର ବେଦନା ଶ୍ରମେ ନ କରି ରୋଦନ। ଲୋଭ ମୋହ କାମ କ୍ରୋଧ ଅହଙ୍କାର ଥୋଇ ଅଛି ହିଂସାବାଦ, ପଞ୍ଚଭୂତ ଆତ୍ମା ଭିତର ମଧ୍ୟରେ ହେଉଅଛଇ ଦଗଧ। ମାୟା ମୋହ ଭରି କଲ ଦେହଧାରୀ ମଞ୍ଚେ ଆଣି ଦେଇ ଜନ୍ମ, ଏତେ କଷ୍ଟ ପାଇ ଦେହ ବହିବାରୁ ପୋଡୁ ପୋଡୁ ପାପ କର୍ମ। ଜନ୍ମ ଜନ୍ମାନ୍ତରେ ଯୁଗ ଯୁଗାନ୍ତରେ ଦୁଃଖ ଦଶା କର୍ମ କାଣ୍ଡେ, ନିର୍ଲଜ ଆତ୍ମା ମୋ ନ ଯାଇ ରହିଛି ପ୍ରକୃତିର ପାପ ପିଣ୍ଡେ। ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ ଅନ୍ୟରେ କି କାର୍ଯ୍ୟ ଅଛି, ମୋ କର୍ମ କପାଳ ମତେ ହେଲା କାଳ କାହାକୁ କହିବି ବାଛି। ପଥୁକି ଯେସନେ ଜଳ ତୀରେ ବସି ତରିବାକୁ ଉଦବେଗ, ଅଗାଧ ସାଗର ପାରି ହୋଇଯିବ କୈବର୍ତ୍ତ ଆଣିଲେ ନାବ। ସେହି ରୂପେ ମୁହିଁ ଅଭୟ ପୟରେ ପଦ୍ମପାଦେ କରି ଠାବ, ଅନ୍ତର୍ଯ୍ୟାମୀ ପ୍ରଭୁ ବିଚାରି ବୁଝିଲେ ଅବଶ୍ୟ ସୁଦୟା ହେବ। ସ୍ୱଭାବେ ଚଞ୍ଚଳ ନୁହଁଇ ନିଶ୍ଚଳ ପ୍ରକୃତିରେ ପରଚଣ୍ଡ, କାଳ ଖଡ୍ଗ ଘେନି ଶ୍ରୀହସ୍ତେ ଛେଦନି ଟିକି ଟିକି କରି ପିଣ୍ଡ। କିଳିଣୀ କବାଟ କଞ୍ଚିରେ ଆକଟ ନବ ଦଶ ଦ୍ୱାର ରୁନ୍ଧି, ମାୟା ଫାସ ଘେନି ଏଯିବ ଆତ୍ମାକୁ ନିର୍ବନ୍ଧ ପକାଅ ବାନ୍ଧି। ଗୁରୁ ନାରାୟଣ ସୁଜ୍ଞ ସାଧୁଜନ ଅନୁଗ୍ରହ କର ମୋତେ, ପଞ୍ଚମୁଖେ ହରି ଅଛ ବିଜେ କରି ଶରଣ ମାଗୁଛି ଏତେ। ଯେଉଁ ପଦ୍ମପାଦ ଜ୍ଞାନୀ ଜନେ ଚିନ୍ତି ଭଜୁଥାନ୍ତି ଆଶ୍ରେ କରି, ସେ ଚରଣ ଧ୍ୟାଇ ଭୀମ ଅରକ୍ଷିତ ହେଉଅଛି ଏତେ ସରି।